ଯେ ଚୈତ୍ର ମାସର ଉମା ରମଣ ତେର ଭକ୍ତା ଯେ ମଣି ଶବ୍ଦ ଉଚ୍ଚାରନ୍ତି ଚାରି ଦଣ୍ଡେ ବିଜେ କଲ ଦେବୀ হৈମବନ୍ତୀ ଉମା ରମଣ ମାନସିକ ପ୍ରାଣୀ ଯେ କରନ୍ତି ଦଣ୍ଡ ପୂଜା ନାଶ କଳୁଷ ମହେଶ ଉଡ଼େ ତ ଧ୍ୱଜା ଉମା ରମଣ ଶିରେ ଚମ୍ପା ଗୟସକୁ ସୁମନାଗେଶ୍ୱର ଗିଳିଲ ଗରଳ କଣ୍ଠ ତଟ ହେଲା ନୀଳ ଉମା ରମଣ ବିଭୂତି ଲେପନେ ହର ଧବଳ ଶରୀର ଅର୍ଦ୍ଧଚନ୍ଦ୍ର ଶୋଭା ପାଏ ମସ୍ତକ ଉପର ଉମା ରମଣ ପଂଶୀ ସୋନେ ଭୋଳା ହୋଇ ଶ୍ରୀ କମଳେଶ୍ୱର ପଶ୍ଚିମ ମୁଖ କରିଲ ଦେଉଳ ଦୁଆର ଉମା ରମଣ ହେ ମହେଶ ମହିଷ ପ୍ରଭୁ କମଳେଶ ଘେନ ଭକ୍ତି ପୁଷ୍ପାଞ୍ଜଳି ଭାସଇ ସୁବାସ ଉମା ରମଣ